तो फ्रेंड्स देखिपे आमर ये लंच आसीगला देखु भात डाली गोटे मसला अंडा करी गोटे इटा जहनी पिठौ इटा चिप्स शाग भजा तो देखु दुटा प्लेट मुझे तो चलतु आज फूड ईटिंग चैलेंज आज आरंभ करदे हेलो हाय नमस्कार मु संबित आपण मानक आ गए नुआ भिड सहित आम स्वागत करुचु आशा करे समस्ते भल थे सुस्थर थे तो फ्रेंड्स देखिपे आज आम मिल आसीगला देख भात डाली अंडा ये भजा सब आसी भजा चिप्स शाग भजा दुटा प्लेट थी तो कौन चैलेंज आरंभ करदे आरी कर आज फूड ब्लॉग टी आरंभ करदे स्टार्ट प्ले बटन डाउन कर दिए स्टार्ट चलो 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 आज कौन पनिशमेंट कौन नब अंडा हम भात भाज कम आर बहुत अधिक भात तुम भात कम आ भात पुड़े दे निजे भात कह ठकी ठक देना दियो मत भात प्रबल दे निज कम भात नहीं जो मैंने वीडियो देखते हुए तुमने कहे भात किए अधिक नहीं तमें ना मुझे कह समे Thank you.
चलून टे चिट्ठी कर दल कि ठीक कर दून जे नारण जहाँ कर बहुत खराब कर ଯାହାର ପାଟି ସଫା ହବ ଯା କିନ୍ତୁ ଆକ୍ଚୁଆଲି ତମେ ହିଁ ହାରିଛ ଭାତ କମ ଆଣିଛି ଭାତ ମୋର ଅଧିକ ଠକିକି ଆଜି ଜିତିଗଲା ହଁ ବୋଉ ବାଢ଼ିବି କାଲିଠୁ ମୁଁ ବାଢ଼ିବି ସତରେ ତମେ ଜିତିଛ ପନିଶମେଣ୍ଟ ଦବ ନା ପ୍ରାଇଜ୍ ଦେବ ଛାଡ଼ ଆଜି ପ୍ରାଇଜ୍ ଦେଇଦିଅ ନେକ୍ସଟ ଯେତେବେଳେ ଭିଡ଼ିଓ ଆଉ ଗୋଟେ କରିବା ସେତେବେଳେ ମୋତେ ଦେବ ପନିଶମେଣ୍ଟ ଯାହା ଭିୟର୍ସ ମାନେ ଯାହା ସ୍ଥିର କରିବେ ପକ୍କା ପନିଶମେଣ୍ଟ ହଉ ହଉ ଚାଲ ଦେଖିବା ପନିଶମେଣ୍ଟରେ କ'ଣ ଅଛି ମୋ ପାଇଁ ତ ବର୍ତ୍ତମାନ ପନିଶମେଣ୍ଟର ସମୟ ଆସିଗଲା ଆଜି ପନିଶମେଣ୍ଟ ମୁଁ ନେବି କିନ୍ତୁ ଆକ୍ଚୁଆଲି ଏଇଟା ପନିଶମେଣ୍ଟ ମୁଁ ନେବାର ନଥିଲା ସେଇ ହିଁ ନେବାର ଥିଲା ଯେହେତୁ ଅଳ୍ପ ଭାତ ଆଣିଛି ସେ ଜିତିଗଲା ମୁଁ ହାରିଗଲି ଛାଡ଼ ଗୋଟେ ଦିନ ତ ଜିତିଗଲା ଆଉ ନେକ୍ସଟ ଟାଇମ୍ ସେ କେବେ ଜିତିପାରିବନି ସଦାବେଳେ ମୁଁ ହିଁ ଜିତିବି ଆଜି ଦେଖିବା ଆଉ ଦେଖିବା ହଉ
ହଉ ଦେଖିବା ରେଡ଼ି ରେଡ଼ି ହଉ ବାହାର କର କ'ଣ ପନିସମେଣ୍ଟ ମୋ ପାଇଁ ଆଣିଛ ଭଲ ଜିନିଷଟେ ହେଲ୍ଦି ଦେହ ପାଇଁ ପୁରା ହେଲ୍ଦି ଅଦା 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 ଥଣ୍ଡା ଖାସ ସବୁଥିପାଇଁ ବହୁତ ଭଲ ଏଡ଼େ ବଡ଼ ଅଦା ତମେ ସିନା କାଲି ମୋ କଥା ଭାବିଲନି ପତ୍ର ଦେଇଦେଲ ଗାଈ ଭାବିକି ମୁଁ ତମ ସ୍ୱାସ୍ଥ୍ୟ କଥା ଭାବିକି ଏଥିରୁ ଫାଳେ ଖାଇବି ଫାଳେ ମୋ ଇଚ୍ଛା ହବ ଯଦି କହିବି ନାହିଁ ଖାଅ ଆଗ ଖାଅ ଦେଖିପାରୁଥିବେ କେତେ ବଡ଼ ଅଦା ଅଡ଼େଇ ଦେଇଛି ଦେଖନ୍ତୁ ପନିସମେଣ୍ଟରେ କେତେ ବଡ଼ ଅଦା ହଉ ଯେହେତୁ ହାରିଛି ଆଜି ଖାଇବା ମୋତେ ପଡ଼ିବ ବହୁତ ଟେଷ୍ଟି ଲାଗୁଛି ନା କ'ଣ ଚୋବ ଅଛ କାକୁଡ଼ି କାକୁଡ଼ି କ'ଣ ସେଉ ନା କାକୁଡ଼ି ଛାଡ଼ିଦେଲି ଛାଡ଼ିଦେଲି ସାରିଦେଲ ହଉ ହଉ ବଦଲାନି ହବ ବଦଲା ନା ନା ସେମ୍ ସେମ୍ ହେଇଗଲା କାଲି ଆଜିର ସେମ୍ ହେଇଗଲା ଫଳଟା କଟିଗଲା ସୁଝେଇବି ଯେ ଭଲ ନା ସୁଝେଇବି ନାଇଁ ନାଇଁ ସେମ୍ ହେଇଗଲା କଟିଗଲା ତା ପାଇଁ ନେକ୍ସଟ ବରାବର ହବ ହଉ ଦେଖିବା କାଲି କ'ଣ ହେଉଛି କାଲି ଏମିତି ପନିସମେଣ୍ଟ ଦେବି ପୁରା ମନେ ରଖିବ ତାପରେ ମୁଁ ହଉ ନେକ୍ସଟ ଟାଇମ୍ ଠିକ୍ ଅଛି ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଏତିକି ଥିଲା ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି କୁହ ଭିଡ଼ିଓ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଅଲ୍ ବେଲ୍ ଆଇକନ୍ ଅନ୍ କରିକି ଯିବେ ତ ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଯାହା ଯିବ ଆପଣ ନୋଟିଫିକେସନ୍ ପାଇଯିବେ ତ ରହିଲୁ ନମସ୍କାର ଜୟ ଜଗନ୍ନାଥ